ସରକାର ଏବେ ପୁରା ସ୍ମାର୍ଟ ସ୍କୁଲ ବନେଇଛନ୍ତି, ବୁଝିପାରୁଛନ୍ତି? ଆଉ ପିଲାମାନଙ୍କୁ କେମିତି ପଢ଼ିବେ, ଭଲ ଆଗକୁ ଯିବେ, କେତେ ତାଙ୍କୁ ଭଲ ଶିକ୍ଷା ମିଳିପାରିବ ତା ବିଷୟରେ ସାର୍ ଆଉ ଆମ ସରକାର ପୁରା ଫୁଲ୍ ଜାଗ୍ରତ, ବୁଝିପାରୁଛନ୍ତି? କିନ୍ତୁ ଏଠି ତ ଖାଲି ସାର୍ ମାନେ ଜାଗ୍ରତ ହେଲେ ହବନି, ଯଦି ସ୍କୁଲର ବ୍ୟବସ୍ଥାଟା ଆଜିକା ଡେଟ୍ରେ ମାନେ ପୁରୀ ଭଳି ଜିଲ୍ଲାରେ ଯଦି ପିଲାମାନେ ତଳେ ବସିକି ବିନା ଟେବୁଲ ଚେୟାରରେ ପାଠ ପଢ଼ିଏ ତାହେଲେ ଭାବନ୍ତୁ, ଦରକାର ପଡ଼ିଲେ ଗଛ ମୂଳେ ପାଠ ପଢ଼ିଏ ତାହେଲେ ଭାବନ୍ତୁ। ଆଉ ତାଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସ୍କୁଲକୁ ଦେଖିଲେ ହେ ଲମ୍ବା ସ୍କୁଲ, ମାତ୍ର ସେଇଠି ସବୁ କାର୍ଯ୍ୟ ଅଯୋଗ୍ୟ। ନା ସେଠି ଟିଚରର ସୁବିଧା ଅଛି, ନା ସ୍କୁଲର ସୁବିଧା ଅଛି, ନା ପାଠ ପଢ଼ିବାର ଜାଗାର ସୁବିଧା ଅଛି। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଯେଉଁ କୁନି କୁନି ପିଲାମାନେ ସେଠି ରହୁଛନ୍ତି, ସେମାନେ ଦିନଭର ରହିବେ, ସେମାନେ କ'ଣ ଓଟ ଛଅ ମାସକୁ ଥରେ ପାଣି ପିଇବେ? ପାଣି ତ ପିଇବେ ନା, ସେ ଯେଉଁ ପାଣି ଆସୁଛି ସେଠୁ କଳଙ୍କି ଲଗା ପାଣି ଆସୁଛି, ଆଉ ନହେଲେ ଲୁଣିଆ ପାଣି ଆସୁଛି। ସେ ପିଲା ନା ସେଟା ଖାଇକି ପିଇକି ରୋଗରେ ପଡ଼ିବେ ନା କ'ଣ କରିବେ? ଆଉ ସେଇଠି ଯେତେବେଳେ ମାଇଗଣା ପିଲା ବି ପାଠ ପଢ଼ୁଛନ୍ତି, ସେମାନେ ପେତ କୁଆଡ଼େ ବାଥରୁମ୍ ଯିବେ କି କୁଆଡ଼େ ଯିବେ ସେଇଟାର ବି ଆଜ୍ଞା ବ୍ୟବସ୍ଥା ନାହିଁ। କାଲି ସକାଳେ ଯଦି କିଛି ଉଚ୍ଚ ନୀଚ ହୁଏ ତା ପାଇଁ ଦାୟୀଟା କିଏ ହବ? ସେଇଠି ଭଙ୍ଗା ହେଇଯାଇଛି ସ୍କୁଲ, ଯେମିତି ବାହାରର ଖରାପ ଲୋକମାନେ ବି ଆସିକି ସେଇଠି ଆଡ଼ା ଜମାଉଛନ୍ତି, ସେଇଠିକାର ଲୋକମାନେ ବି କହୁଛନ୍ତି ନାଇଁ ନାଇଁ ଆଜି ଯଦି କୋଉ ଛୋଟ ପିଲା ସହିତ କିଏ ଗଲତ ଗୋଟେ କରିଦେଲା ତାର ଦାୟିତ୍ୱଟା କିଏ ନବ? ମୋତେ ଆକା ସେଇଟା କୁହନ୍ତୁ। ଆଜିକାଲି କୋଉ କିଛି ନ ହେଉଛି ଯେ ଡର ଲାଗୁଛି ଆଜ୍ଞା ଝିଅ ଜନ୍ମ କରିବାକୁ ଆଉ ନିଜେ ଝିଅ ହବାକୁ। ତାହି ମଧ୍ୟରେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେମାନେ ଆସି କହୁଛେ କାହିଁକି ପ୍ରାଇଭେଟ ସ୍କୁଲରେ ଆମେ ଏତେ ଭାବୁଛେ, ପ୍ରାଇଭେଟ ସ୍କୁଲରେ କାହିଁ ପଢ଼ଉଛେ, ମୁଁ କହୁନି ଆଜ୍ଞା ପ୍ରାଇଭେଟ ସ୍କୁଲ ବହୁତ ଭଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଖରାପ, କିନ୍ତୁ କିଛି ସ୍କୁଲ ଯେଉଁଠି ନିହାତି ଦରକାର ସେଠି ନିହାତି ରହିଥିବା ଜିନିଷ ବି ଆଜ୍ଞା ନାହିଁ, ଦେଖିବାକୁ ଚାହୁଁଛନ୍ତି? ଚାଲନ୍ତୁ। ସତ୍ୟବାଦୀ ଆଦର୍ଶ ବିଦ୍ୟାଳୟ। ଏଇ ସ୍କୁଲରେ ଏତେ ଅପବ୍ୟବସ୍ଥା, ସେଇଠିକାର ପିଲା ହୁଅନ୍ତୁ, ସ୍କୁଲର ଆଜ୍ଞା ମାନେ ଟିଚର ହୁଅନ୍ତୁ କି ସେମାନଙ୍କର ଅଭିଭାବକ ହୁଅନ୍ତୁ, ତାଙ୍କ କଥା ଯଦି ଆପଣ ଶୁଣିବେ ମାତ୍ର ପୁରା ମୁଣ୍ଡରେ ହାତ ଦେଇକି ଏମିତି ଆକା ବସିବେ, ଏଠି କ'ଣ ହଉଛି? ଗୋଟେ ଝିଅ ସେଇ ସ୍କୁଲରେ ପାଠ ପଢୁଛି, ସେ କ'ଣ କହୁଛି ଶୁଣନ୍ତୁ। ନା ଆମର ଏଠି କିଛି ବି ନାହିଁ, ଆମର ମିନ୍ସ ତ ଆମେ ବେଞ୍ଚ ଟେବୁଲ ନାହିଁ, ଆମେ ତଳେ ବସୁଛୁ, ପିଇବା ପାଇଁ ମାନେ ପାଣି ବି ଠିକ୍ସେ ନାହିଁ, ଟ୍ରାନ୍ସପୋର୍ଟର କିଛି ବ୍ୟବସ୍ଥା ବି ନାହିଁ, ଡେଲି ଆସିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଆମେ ତଳେ ପାଲ ପକାଇକି ବସୁଛୁ, ଆମକୁ କିଛି ବି ସୁବିଧା ମିଳୁନି। ଆଉ ଏଇଠି ଯେଉଁ ମାନେ ଯେଉଁ ସବୁ ଲାଗିଛି ବେସିନ ଟେବୁଲ ହଉ ଯାହା ବି ହଉ ସେଗୁଡ଼ା ସବୁ କଳଙ୍କି ହେଇଗଲାଣି, ଆମେ କିଛି ୟୁଜ୍ ବି କରିପାରୁନୁ। ମାଲୋ କ'ଣ କରିବା, ଇଏ ହେଉଛି ଆମ ସରକାରଙ୍କର ବ୍ୟବସ୍ଥା, ଏଇଠି ଆଉ ଆମେ କେତେ କହିବା ହେ? ଆଉ ଜଣେ ଶିକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ। ବହୁତ ବହୁତ ଗାର୍ଡିଆନ ମାନେ ଆସି ଠିଆ ହେଉଛନ୍ତି, ବସୁଛନ୍ତି, ଆଉ ତାଙ୍କର ଟ୍ରାନ୍ସପୋର୍ଟ କମ୍ୟୁନିକେସନ କିଛି ନାହିଁ, ଭାରି ହଇରାଣ ହେଉଛନ୍ତି, ଆଉ ମୁଁ ବି ମଧ୍ୟ ସେଥିରୁ ବି ହଇରାଣ ହେଉଛି। ଆଜ୍ଞା ପୁରୀ ଜିଲ୍ଲାରେ ସେ ପୁଣି ସତ୍ୟବାଦୀ ଆଦର୍ଶ ବିଦ୍ୟାଳୟ ଭଳିଆ ସ୍କୁଲ, ମାତ୍ର ତା ଦେହରେ ବି ଏତେ କଥା, ଏତେ ଭୁଲ, ଏତେ ଅପବ୍ୟବସ୍ଥା ଯେ କଥା କହିଲେ ନ ସରେ। ଆଉ ଜଣେ ଝିଅ କ'ଣ କହୁଛନ୍ତି ଶୁଣନ୍ତୁ। ସ୍କୁଲରେ ତ କିଛି ସୁବିଧା ବି ନାହିଁ କହିବାକୁ ଗଲେ, କିନ୍ତୁ ଯେତିକି ବି ରହିଛି ତ ବେଶୀ ପରିମାଣରେ ନାହିଁ, ଆମେ ବହୁତ କଷ୍ଟ ହେଉଛି ଆମକୁ ସବୁକିଛି କରିବାରେ, ଯେମିତି ବେଞ୍ଚ ଟେବୁଲ ନାହିଁ ଆମେ କହି ବି ବସିପାରୁନୁ, ତଳେ ବସିବା ତ ବହୁତ କଷ୍ଟ ହେଉଛି, ସେମିତି କିଛି ପିଇବା ପାଣିର ସୁବିଧା କେମିତି ରହିଛି, ବ୍ରେସିଂ ବା ବାଥରୁମର ସୁବିଧା କ'ଣ ରହିଛି? ସେ ସବୁ ତ ବହୁତ କହିଲା ବେଳେ ଜଙ୍କ ଲାଗିଗଲାଣି ସବୁକିଛିର, ତ ଆମେ ତାକୁ ବେଶୀ ଭଲ ଭାବେ ୟୁଜ୍ କରିପାରୁନୁ, ତ ପାଣିର ଏଠି ତ ବେଶୀ ସୁବିଧା ବି ନାହିଁ ଭଲରେ। ହଁ ମା, ଆଉ କ'ଣ କହିବା, ଏଠି ତ ଜଣାପଡ଼ୁଛି ପିଲା ପାର୍ଲର ସ୍କୁଲରେ ପାଠ ପଢ଼ୁଛନ୍ତି, କ'ଣ କହିବ ସରକାର ସ୍କୁଲରେ ସ୍ମାର୍ଟ ସ୍କୁଲ କରି କମ୍ପ୍ୟୁଟର ଲଗାଇ ଦେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଏ ସ୍କୁଲରେ ଟେବୁଲ ଚେୟାର ନାହିଁ, କି ବ୍ୟବସ୍ଥାରେ ବାପା! ଆରେ ସେଠି କମ୍ପ୍ୟୁଟର ଲଗାଇଲେ ବି କ'ଣ ହବ, ସେଇ ସ୍କୁଲ ଯେଉଁ ଯାଇଥିଲୁ ସ୍ମାର୍ଟ ସ୍କୁଲ ସେଇଠି ମାତ୍ର ମୂଳରୁ ଟିଚର ନାହାନ୍ତି। ଛାଡ଼ ଛାଡ଼, ଆଉ ଜଣେ ଅଭିଭାବକ କ'ଣ କହୁଛନ୍ତି ଶୁଣନ୍ତୁ। ସରକାରଙ୍କର ତ ନିହାତି ଛୁଆମାନଙ୍କ ପ୍ରତି ସୁବିଧା ରହିବା କଥା, ଯେହେତୁ ସୁବିଧା ହେଇପାରୁନା ଆମେ ଗାର୍ଡିଆନ ବହୁତ ଅସୁବିଧାରେ, ଗୋଟେ ଛୁଆକୁ ଆଣିବା ପାଇଁ ହେଲେ ଆମେ ଛୁଆଙ୍କ ସହିତ ବନ୍ଦ ହେଇକି ଏତେ ବାଟ ବାଇକ୍ରେ ଛୁଆଙ୍କୁ ଏ ସମୟରେ ଆସୁ, ବର୍ଷା ଶୀତ ସମୟ ହେଲେ ନବା ଆଣିବାର ବହୁତ ଅସୁବିଧା ହେବ ଆଗକୁ।
ଯଦି ସରକାର ଏହାର ସୁବିଧା କରିପାରନ୍ତେ ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଏବେ ଅଭିଭାବକ କହିଲେଣି ଯେ ବର୍ଷା ପାଗ ଯେତେବେଳେ ଆସିବ ସେମାନେ କ'ଣ କରିବେ, ସତ କଥା ଆଜ୍ଞା। ଆଜ୍ଞା, ମୁଁ ସରକାରଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛି, ଯୋଜନା ଉପରେ ଯୋଜନା କରୁଛନ୍ତି କିନ୍ତୁ ଯୋଉଟା ଆମର ଭବିଷ୍ୟତ ତାକୁ ଅନ୍ଧକାର ଆଡ଼କୁ ପୁରା ଠେଲି ଦେଉଛନ୍ତି। ସ୍କୁଲ ତ କରିଦେଇଛନ୍ତି, ପିଲା ସେଠି କେମିତି ପାଠ ପଢିବେ? ନାଇଁ ଟେବୁଲ ନାହିଁ, ତମ ଅଫିସରେ ଦେଖିବା ସେ ଯୋଉ ମୁଭିଂ ଚେୟାର ଲଗେଇ ଦେଇଛ ସେଟା ନ ରଖିକି ଘରୁ ଚଟ ଆଣି ପକେଇକି ବସି ଦେଖି ଅଫିସ କାମ କଲ, ମାନିଯିବି ତାପରେ? ହଁ, ତମର ଯେତେ ଯାକ ସବୁ ଅଫିସ ଅଛି କୋଉଠି ତମର ଟିପ୍ ଟପ୍ ନାହିଁ ବା? 50 ଦରୱାନ ଯୋଗେଇ ଦେଇଥିବ, ତା ପାଇଁକି ଅଲଗା ଦରମା, ଏସି ଲାଗିଲା ଅଲଗା ଦରମା, ଚେୟାର ପଡ଼ିଲା ଅଲଗା ଦରମା, ତମ ବେଳକୁ ଚିକି ଚିକି ଆମ ବେଳକୁ କିଛି ନାହିଁ। କେବେ ସରକାରଙ୍କର ନଜର ଯାଉଛି, ମାନେ ଏଇ ସ୍କୁଲ ପ୍ରତି କେବେ ନଜର ଯାଉଛି, ଏ ପିଲାମାନଙ୍କର ଅଭିଯୋଗ ପ୍ରତି କେବେ ନଜର ଯାଉଛି, ହେଲେ ଏବେ ସମୟ ଅଛି ଆମ ସ୍ୱରେ।